ହ୍ୟାଲୋ ସାଙ୍ଗମାନେ, ଆଜି ଏକ ନୂଆ ଇଟିଂ ବ୍ଲଗ୍ ନେଇ ଆପଣମାନଙ୍କ ପାଇଁ ମୁଁ ଆସିଛି। ଆଜି ମୁଁ ଖାଇବାକୁ ଯାଉଛି ଭାତ, ନାଡ଼ି ଆଳୁ ଝୋଳ, ଆଳୁ ଚଟୁଣି, କଖାରୁ ଭଜା ଆଉ ଔରାଇତା। କ'ଣ କହିଲି ଶୁଣିପାରିଲେ ତ? ଔରାଇତା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଆଜି ଆମ ବାଡ଼ି ଓଉ ଗଛର ରାଇତା ହେଇଛି। ମାଙ୍କ ହାତ ରନ୍ଧା ଓଉ ରାଇତା ଆଜି ପୁରା ବୋବାଲ ଜଣାପଡ଼ୁଛି। ଆଜି ଓଉ ରାଇତାଟି ବହୁତ ମସ୍ତ ହେଇଛି। ନାଡ଼ି ଝୋଳ ବି ଭଲ ହେଇଛି। ଆପଣମାନେ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁରା ଓରାଇ ଦାଦା ଖଟା ମିଠା ମସ୍ତ ଲାଗୁଛି। କଦଳୀ ପତ୍ରରେ ଗରମ ଭାତ ଖାଇବା ମଜା ହିଁ କିଛି ନିଆରା। ଆଜି ଖାଦ୍ୟଟା ପୁରା ମସ୍ତ ଲାଗୁଛି। ଖାସ କରି ଔରାଇତା ତ ବହୁତ ବଢ଼ିଆ ହେଇଛି।
ମୋର ଖାଇବା ସରିଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜରୁର କମେଣ୍ଟ କରନ୍ତୁ। ଆଉ ଆପଣମାନେ କ'ଣ ନେକ୍ସଟରେ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଥ୍ୟାଙ୍କ ୟୁ।